डिलरଙ୍କ ମାଧ୍ୟମରେ ଯୋଗାଣ ବିଭାଗ ଅଭିନବ ଉପାୟରେ କରୁଛି ଅର୍ଥ ଲୁଟ। ବିଚରା ଡିଲର ଉପରେ ଦୋଷ ଗଡାଇ ଦେଇ ବାବୁମାନେ ମାଲାମାଲ। ଯୋଗାଣ ବିଭାଗ ନିରୀକ୍ଷକ କହୁଛନ୍ତି ମୁଁ ଏ ବାବଦରେ କିଛି ଜାଣି ନାହିଁ। ଗଣମାଧ୍ୟମରେ ବାଇଟ ଦେବା ପାଇଁ କାହିଁକି କୁଣ୍ଠିତ ବାବୁ। ଅଜଣା ଚାଉଳ ଭାତ ଖାଉଛନ୍ତି କି ବାସୁଦେବପୁର ଯୋଗାଣ ନିରୀକ୍ଷକ। ବିନା ରସିଦରେ ଖାଉଟିମାନଙ୍କ ଠାରୁ ବିତରଣ କାର୍ଡ ପାଇଁ 30 ଟଙ୍କା ଆଦାୟ କରି ନେଉଛନ୍ତି କିଏ। ଏ ବାବଦରେ କେହି ତୁଣ୍ଡ ଖୋଲିବା ପାଇଁ ନାରାଜ। ତୁଣ୍ଡ ଖୋଲିଲେ ଗଡ଼ିବ କି ମୁଣ୍ଡ। ଅବଗତ ଅଛନ୍ତି କି ଉଚ୍ଚ ପଦସ୍ଥ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଉଚ୍ଚିଲାପାଳ। ଏବେ ସବୁଠି ଚର୍ଚ୍ଚା ପ୍ରତି ଖାଉଟିଙ୍କ ଠାରୁ 30 ଟଙ୍କା ଖାଉଛି କିଏ। ଖାଉଟି ସୁରକ୍ଷା ପାଇଁ କେନ୍ଦ୍ର ସରକାର କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାଧ୍ୟମରେ ଚାଉଳ ଓ ଗହମ ମାଗଣା ଯୋଗାଇ ଦେଉଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଛୋଟ ବ୍ୟାଗ ଓ 1000 ଟଙ୍କା ପ୍ରଦାନ କରାଯାଉଛି। ଗୋଟିଏ ପଟରେ ସରକାରଙ୍କ ପକ୍ଷରୁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିବା ବେଳେ ଅନ୍ୟପଟେ ଖାଉଟିମାନଙ୍କ ଠାରୁ ବିତରଣ କାର୍ଡ ପାଇଁ ଡିଲରଙ୍କ ଜରିଆରେ ଆଦାୟ ହେଉଛି ଅର୍ଥ। ଏହି ଅର୍ଥ ଆଦାୟ ହୋଇ କେଉଁଠାକୁ ଯାଉଛି, ଏହି ଅର୍ଥ ସରକାରୀ ରାଜକୋଷର ଜମା ହେଉଛି କି ନାହିଁ ତାହା ଜାଣିବା ପାଇଁ ଆମେ ପ୍ରଚେଷ୍ଟା କରିଥିଲୁ, ମାତ୍ର ଗଣମାଧ୍ୟମ ଆଗରେ କେହି ତୁଣ୍ଡ ଖୋଲିବା ପାଇଁ ନାରାଜ। ବାସୁଦେବପୁର ବ୍ଲକ ମ୍ୟୁନିସିପାଲିଟିରେ ଥିବା ଡିଲରମାନଙ୍କ ଜରିଆରେ ଖାଉଟି ବିଭାଗର ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଗିଳିଦେବା ପାଇଁ ଡିଲରମାନଙ୍କୁ କରିଛନ୍ତି କି ମୋହରା। ଖାଉଟିମାନଙ୍କଠାରୁ ବିନା ରସିଦରେ ଅନୈତିକ ଉପାୟରେ ଅର୍ଥ ଆଦାୟ ହେଉଥିବା ବେଳେ ଭୟରେ ଖାଉଟିମାନେ ମଧ୍ୟ ପାଟି ଖୋଲିବାକୁ ଭୟ କରୁଛନ୍ତି। ତାହାରି ଭିତରେ ଜଣେ ଶିକ୍ଷିତ ଯୁବ ଖାଉଟିଙ୍କର ପ୍ରତିକ୍ରିୟା ଯୋଗାଣ ବିଭାଗର ଜାଲିଆତିର ଗୁମର ଫିଟାଇ ଦେଇଛି। ସାର୍, ଆମର ଡିଲର ସକାଳୁ ମୋତେ ଫୋନ୍ କଲେ ଯେ ଆସନ୍ତୁ ବ୍ୟାଗ୍ ନେଇଯିବେ, ଆଉ ବ୍ୟାଗ୍ ମୁଁ ଭାବିଲି ପଇସା ବି ଯେଉଁ ଚାଲିଛି ଆପଣ ଗଣମାଧ୍ୟମରେ ଦେଖୁଛି 1000 ଟଙ୍କା, ଆଉ ପଚାରିଲା ବେଳକୁ କହିଲେ ନା ପଇସା ଆସିନି, ଆଉ ଆଜି ବ୍ୟାଗ୍ ନିଅ କାଲି କି ପହରଦିନ ପୁଣି ପଇସା ଆସିବ ନେବ। ଆଉ ସାର୍, ଇଏ ବହି ତ ନା, ଇଏ ବ୍ୟାଗ୍ ତ ଦେବେ ପୁଣି ତା ପାଇଁ ତା ଆଉ ଥରେ ପୁଣି ପଇସା ଦେବେ, ତାପରେ ଚାଉଳ ଦେବେ, ଇଏ ତ ହଲପଟା କରି ଯାହା ଆମେ ହେଉଛୁ। ହଁ, ଡିଲରମାନେ କରନ୍ତୁ କି ସବୁ ତାଙ୍କର ଗାଇଡ଼ଲାଇନ୍ କରୁ, ଯାହା ଆମେ ହଇରାଣ ହେଉଛୁ। ଆଉ ଗୋଟେ କଥା ସାର୍, ଏ ଯେଉଁ ବହି ଖଣ୍ଡିକ ଦେଖୁଛନ୍ତି, ଇଏ ଆଜ୍ଞା ମୋତେ ବହି ଖଣ୍ଡେ ଦେଲେ, କହିଲେ ଏଇଟା ତୁମର ହେଲା ମେନ୍ କାର୍ଡ଼, ଆଉ ସେ ଛୋଟ କାର୍ଡ଼ ଆଣିବନି, ଏଇଟା ମେନ୍ କାର୍ଡ଼, ଆଉ ଏ ବହି ବାବଦ 30 ଟଙ୍କା ଦେବାକୁ ପଡ଼ିବ। ସରକାର ତ ଚାଉଳ ଦେଉଛି ମାଗଣା, ବ୍ୟାଗ୍ ଦେଲା ମାଗଣା, ପୁଣି ଏ ବହି ବାବଦ କେମିତି 30 ଟଙ୍କା ଦେଲା, ମୁଁ ଆଶ୍ଚର୍ଯ୍ୟନି କଲା। ସେଇଟା ସପ୍ଲାଏ ବାଲା ଆମକୁ କହିଛନ୍ତି 30 ଟଙ୍କା ଦେଇତେ ପଡ଼ିବ, ସେ ପଇସା କ'ଣ ଗଭର୍ଣ୍ଣମେଣ୍ଟକୁ ଯାଉଛି ନା ଇଏ ସପ୍ଲାଏ ନେଉଛନ୍ତି ନା ଆମ ଡିଲର ପାଖରେ ରହୁଛି, ସେଇଟା ଆପଣ ଗଣମାଧ୍ୟମକୁ ପଚାରୁଛି। ତା'ର ଟିକିଏ ପୁଙ୍ଖାନୁପୁଙ୍ଖାନ ପଦକ୍ଷେପ କରି ଏଇ ଗଣମାଧ୍ୟମକୁ ଆମକୁ ଜଣାଇଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଏବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଓ 5G ସଚିବ ଜିଲ୍ଲାପାଳ ଏ ବିଷୟରେ ତଦନ୍ତ କରି ପ୍ରକୃତ ସତ୍ୟ ଲୋକଲୋଚନକୁ କେବେ ଆଣିବେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି, ଓଡ଼ିଶା।